ହ୍ୟାଲୋ ଗାଇସ୍, ୱେଲକମ୍ ବ୍ୟାକ୍ ମାଇ ଚ୍ୟାନେଲ୍। ଆଜି ସଣ୍ଡେରେ ଟିକେ ନୂଆ ଖାଦ୍ୟ ମୋର କ'ଣ ପଖାଳ ସଙ୍ଗେ ମାଛ ଭଜା। ଏଇଟା ନୂଆ ଖାଦ୍ୟ ନୁହେଁ, ମୁଁ କେତେ ଦିନ ପରେ ପଖାଳ ଖାଉଛି। ଜମା ବି ପଖାଳ ଖାଇନଥିଲି। ମୋତେ ଲାଗୁଛି ବୋଧେ ବର୍ଷେ ଭଳିଆ ହେବ, ବୋଧେ ପୂର୍ବ ବର୍ଷରେ ଖାଇଥିଲି, 2025 ମସିହାରେ ହିଁ ଖାଇଥିଲି। ଆଉ ଏଇଟା ଏଇ ବର୍ଷର ନୂଆ ପଖାଳ ପ୍ଲେଟ୍ ମୋର। ତ ପଖାଳ ସାଙ୍ଗେ ଗରମ ଗରମ ମାଛ ଭଜା, ତା ସହିତ ପାଗ କେମିତିଆ ପାଗ, ପୋଡ଼ା ଲଙ୍କା ସାଙ୍ଗେ ରସୁଣର ପାଗ, ଆଉ ଯେଉଁ ଧୂଆଁ ବାଲା ବାହାରୁଥିଲା ମାଛ, ମୋତେ ଏତେ ଇଚ୍ଛା ହେଲା କେଜାଣି କ'ଣ ପାଇଁ, ମୋତେ କାହିଁ ତ ଭାରି ଇଚ୍ଛା ହେଲା ଟିକେ ଦହି ପକା ଭାତ ଆଉ ଟିକେ ମାଛ ଭଜା ନେଇ ଆସିଲି ଆଉ ଟିକେ ଖାଇବା ପାଇଁକା। ଆଉ ଆଶା କରିବି ଆପଣମାନଙ୍କୁ ବି ଭଲ ଲାଗିବ, ଆପଣମାନେ ବି ଟ୍ରାଏ କରନ୍ତୁ। ଆଉ ହଁ, ପୋଡ଼ା ଲଙ୍କାର ଫାଳେ ଲଙ୍କା ଯଦି ଆପଣ ରାଗ ଫାଗ ଖାଆନ୍ତି ତ ତାକୁ ବି ନେଇକି ଟିକେ ଦହି ପଖାଳରେ ଟିକେ ବାସ୍ ମିଶାଇ ଦେବେ, ତାପରେ ବଢ଼ିଆ ସେ ଫ୍ଲେଭର୍ ଆସିବ।